मिलिब विश्वस्तरीय क्यांसर चिकित्सा सुविधा भुवनेश्वर निर्माण हेबो अत्याधुनिक मल्टी स्पेशलिटी ग्रीनफील्ड टाटा मेमोरियल हॉस्पिटल सब सरकारी मेडिकल कॉलेज रे रहिबो क्यांसर चिकित्सा सुविधा एति सहित सब जिला हॉस्पिटल रे क्यांसर निरूपण व्यवस्था सहित प्राथमिक चिकित्सा सुविधा रहिबो एति पई 5 वर्ष रे खर्च हेबो 1000 कोटी ओडिसा सरकार एवं टाटा ग्रुप भितरे स्वाक्षरित चुक्तिर प्रथम उपदेष्टा कमिटी बैठक रे एहा पर दिया जायछि गुरुत्व राज्यरे उपलब्ध हेबो विश्वस्तरीय कैंसर चिकित्सा सुविधा एथिपाई त्रिस्तरीय कैंसर चिकित्सा व्यवस्था उपरे गुरुत्व देछंती राज्य सरकार सचिवालय रे आयोजित कैंसर निराकरण उपदेष्टा कमिटीर प्रथम बैठक रे निय जायथिबा निष्पत्ति अनुसार तीनिटि पर्याय रे एहा कार्यकारी हेबो L1 पर्याय रे आचार्य कैंसर हॉस्पिटल रो नवीकरण सह भुवनेश्वर रे निर्माण हेबो अत्याधुनिक मल्टी स्पेशलिस्ट ग्रीनफील्ड टाटा मेमोरियल हॉस्पिटल L2 ପର୍ଯ୍ୟାୟରେ ସବୁ ସରକାରୀ ମେଡିକାଲ କଲେଜରେ କ୍ୟାନସର ଚିକିତ୍ସା ସୁବିଧା ଉପଲବ୍ଧ ହେବ L3 ପର୍ଯ୍ୟାୟରେ ଜିଲ୍ଲାସ୍ତରୀୟ ସରକାରୀ ହସ୍ପିଟାଲରେ କ୍ୟାନସର ରୋଗ ନିରୂପଣ ସହିତ ପ୍ରାରମ୍ଭିକ ଚିକିତ୍ସା ମଧ୍ୟ ଉପଲବ୍ଧ ହେବ ଏଥିପାଇଁ ସ୍ପେଶାଲ ପର୍ପୋଜ୍ ଭେହିକିଲ୍ ଗଠନ ହେବ ଯାହାର ନାଁ ରହିବ ଓଡ଼ିଶା କ୍ୟାନସର କେୟାର ଫାଉଣ୍ଡେସନ ଆଚାର୍ଯ୍ୟ ହରିହରକୁ ଅପଗ୍ରେଡ୍ କରାଯିବ ଏବଂ ଭୁବନେଶ୍ୱର ଗୋଟେ ନୂଆ ଟାଟା ମେମୋରିଆଲ ହସ୍ପିଟାଲ ସେମାନେ ବସେଇବେ ତାପରେ ନେକ୍ସଟ ହେଉଛି L2 ଲେଭେଲ ଯେଉଁଥିରେ କି L1ର ଅଧିକାଂଶ ଜିନିଷ ରହିବ ଗୋଟେ ଦୁଇଟା ସ୍ପେଶାଲିଟି ଛାଡ଼ିକି ବାକି ସବୁ ସେଇଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ L2 ଏବଂ ସେଇଠେ ବି କ୍ୟାନ୍ସର ଫେସିଲିଟିଜ କରାଯିବ ଆସନ୍ତା 5 ବର୍ଷରେ ଭାଗିଦାରୀ ଭିତ୍ତିରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଏଥିପାଇଁ ଖର୍ଚ୍ଚ ହେବ 1000 କୋଟି ଟଙ୍କା ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 250ରୁ 300 କୋଟି ଏହାଦ୍ୱାରା ରାଜ୍ୟରେ ଉନ୍ନତମାନର କର୍କଟ ଚିକିତ୍ସା ଉପଲବ୍ଧ ହେବ ବୋଲି ଟାଟା ଗ୍ରୁପ୍ ଆଶା ରଖିଛି ଏଭଳି ସରକାରୀ ଉଦ୍ୟମକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଓଭରଅଲ୍ ଲାଇକ୍ ଦିସ୍ ପ୍ରୋଜେକ୍ଟ ୱିଲ୍ ଗୋ ଇନ୍ 3 ଫେଜେସ୍ ଆଣ୍ଡ ଦ ଓଭରଅଲ୍ କଷ୍ଟ ଇଜ୍ ସମଥିଂ ଅବଭ 1000 କ୍ରୋର୍ସ ବଟ୍ ଇନ୍ ଦ ଫର୍ଷ୍ଟ ଇୟର୍ ୱିଲ୍ ପ୍ରୋବାବ୍ଲି ଡୁ ଲାଇକ୍ 250-300 କ୍ରୋର୍ ଆଉଟ୍ଲେ ଆଣ୍ଡ ୱିଲ୍ ସେଟ୍ ଅପ୍ ସ୍ମଲର କ୍ୟାନ୍ସର ଫେସିଲିଟିଜ୍ କ୍ଲୋଜର୍ ଟୁ ପିପୁଲ୍ସ ହୋମ୍ସ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ଆଉ ଏମିତି ହେବା ଉଚିତ କାରଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯଦି କେମୋ ବା ଅନ୍ୟାନ୍ୟ କ୍ୟାନ୍ସର ଟ୍ରିଟମେଣ୍ଟର ସୁବିଧା ରହିବ ତ ବହୁତ ଗରିବ ଦୁଃଖୀ ଲୋକ ଯେଉଁମାନେ କି ଆସିପାରୁନାହାନ୍ତି ଜାଣିପାରୁନାହାନ୍ତି କେମିତି ଆଡମିସନ ପ୍ରୋସିଡିଓର ବିଷୟରେ ଜାଣିପାରୁନାହାନ୍ତି ଦିନ ଦିନ ଲମ୍ବା ଲମ୍ବା ଲାଇନ୍ ଲଗେଇଛନ୍ତି ତ ସେମାନଙ୍କ ପାଇଁ ବହୁତ ସୁବିଧା ହେବ ଟାଟା ଟ୍ରଷ୍ଟ 2 months back ହେ ସାଇନ୍ଡ ଏ ବିଗ୍ ଏଗ୍ରିମେଣ୍ଟ ୱିଥ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟୁ କ୍ରିଏଟ୍ ମଲ୍ଟିପଲ୍ କ୍ୟାନ୍ସର ସେଣ୍ଟର୍ସ ଇନ୍ ଦ ଷ୍ଟେଟ୍ ଦ ହୋଲ୍ ଆଇଡିଆ ଇଜ୍ ଦ ପେସେଣ୍ଟ ଆଜ୍ ୟୁ ହେଭ୍ ସିନ୍ ଇନ୍ ଦିସ୍ ହସ୍ପିଟାଲ ଦ ମେଜର ପ୍ରୋବ୍ଲେମ୍ ପେସେଣ୍ଟ ଫେସେସ୍ ଇଜ୍ ପେସେଣ୍ଟ ଇଜ୍ ପୁଅର ହି କ୍ୟାନ୍ କମ୍ ୱାନ୍ସ ହି କ୍ୟାନ୍ ନଟ୍ କମ୍ ଅଗେନ୍ ଆଣ୍ଡ ଅଗେନ୍ ସୋ ପେସେଣ୍ଟ ନିଡ୍ସ ଏ ବ୍ୟାକ୍ଅପ୍ ଆଣ୍ଡ ଏ ସପୋର୍ଟ ସୋ ଇଫ୍ ଦ କ୍ୟାନ୍ସର ସେଣ୍ଟର ଇଜ୍ କ୍ରିଏଟେଡ୍ କ୍ଲୋଜ୍ ଟୁ ହିଜ୍ ହୋମ୍ ଆଟ୍ ଲିଷ୍ଟ ହିଜ୍ ଲଟ୍ ଅଫ୍ ପ୍ରୋବ୍ଲେମ୍ସ ୱିଲ୍ ବି ସଲ୍ଭ ଗତ May 6 ତାରିଖରେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଟାଟା ଟ୍ରଷ୍ଟ ମଧ୍ୟରେ ପ୍ରାରମ୍ଭିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଚୁକ୍ତି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା ଉପସ୍ଥିତ ଥିଲେ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା ନ୍ୟୁଜ୍ 18 ଓଡ଼ିଆ